ହ୍ୟାଲୋ ହାଏ ନମସ୍କାର, ମୁଁ କ୍ରିଷ୍ଣା। ଆଜିର ରେସିପି ହେଲା ବରା ପ୍ରସ୍ତୁତ କରି। ବରାକୁ ଲୋକ ମଧ୍ୟ ଗାରି ବୋଲି କୁହନ୍ତି। ମୁଁ ଗୋଟେ ଗିନା ବିରି ନେଇଥିଲି, ବିରି ପେଷ୍ଟ ବାଟି ବତୁରେଇକି ବାଟିକି ପେଷ୍ଟ କରିଛି। ଅଧା ଗିନା ସୁଜି ଆଗ ସବୁ ପକେଇକି ପେଷ୍ଟ ପ୍ରସ୍ତୁତ କରିବା। ପିଆଜ କଟା, ଭୃସଙ୍ଗ ପତ୍ର କଟା, କିଛି ଭୃସଙ୍ଗ ପତ୍ରକୁ କାଟି ଦେଇଥିଲି। ଭୃସଙ୍ଗ ପତ୍ର ଖାଇଲେ ମଧ୍ୟ ଭଲ ଦେହ ପାଇଁ। ଆଉ ଲଙ୍କା ଦୁଇଟାକୁ ଖୁଦ ଖୁଦ କରି ମୁଁ କାଟି ଦେଇଥିଲି। ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଇଏ ତ ରାଗ ଲୁଣି, ସେଥିପାଇଁ ତାକୁ ଦେଖି ଲୁଣ ପକାଇବେ। ଟିକେ ସୋଢ଼ା, ହାଫ୍ ଟି ସ୍ପୁନ୍ ସୋଢ଼ା ଦେଲି। ମୁଁ ଏଥିରେ ସବୁ ଜିନିଷ ପକାଇଦେଲି। ଆକୁ ଭଲିକି ଫେଣ୍ଟି ଗୋଟେ 10 ମିନିଟ୍ ରଖିଦେବା, ତାପରେ ଆମେ ଗାରି ପ୍ରସ୍ତୁତ କରିବା। ମୁଁ ଆକୁ ଭଲି ପକାଇଦେଲି, ଫେଣ୍ଟି ଦେଲି, ଭଲି ଘାଣ୍ଟିକି ଘୋଡ଼େଇକିରି 10 ମିନିଟ୍ ରଖିଦେବି। ଆପଣମାନେ ମଧ୍ୟ କରନ୍ତୁ। ସନ୍ଧ୍ୟା ଟାଇମ୍ରେ ଖାଇଲେ ଭଲ ଲାଗିବ, ପିଲାମାନଙ୍କୁ ଖାଇବାକୁ ବି ପସନ୍ଦ। ସେଥିପାଇଁ ସମସ୍ତେ କରିବେ, ଖାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଉ କମେଣ୍ଟ ବି ଦେବେ। ତେଲ ଗରମ ହେଇ ଆସିଲାଣି, ମୁଁ ଏବେ ବରା ପକାଉଛି। ଆପଣମାନେ ମଧ୍ୟ କରନ୍ତୁ, ଖାଆନ୍ତୁ। ବାହାର ଜିନିଷ ଖାଇବା ଅପେକ୍ଷା ନିଜେ ଘରେ କରି ଖାଇଲେ ଭଲ। କରିଦେଇଛି। ଆଉ ବରା ସାଙ୍ଗରେ ଟମାଟୋ ସସ୍, ଚିଲି ସସ୍ ଦେଇକି ଖାଇଲେ ଭଲ, ଖାଇଲେ ଭଲ ବି ଲାଗିବ ଆଉ ପିଲାଙ୍କୁ ଖାଇବାକୁ ବହୁତ ପସନ୍ଦ ହେବ। ଇଭିନିଂ ଟାଇମ୍ରେ, ସ୍ନାକ୍ସ ଟାଇମ୍ରେ ଖାଇଦେବେ ଭଲ। ଆଉ କରନ୍ତୁ, ଖାଆନ୍ତୁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ବାଏ।